ଆଜ୍ଞା, ଯେତେବେଳେ ଏଠି ଆମର ଯେତେ ସବୁ ଓଡ଼ିଆ ମିଡ଼ିୟମ୍ ପିଲା ନାହାନ୍ତି କି, ତାଙ୍କେ ବେଳେବେଳେ ବହି ଅଭାବ ପଡ଼ିଯାଏ, କେତେବେଳେ କୋଶ୍ଚିନ୍ ଅଭାବ ପଡ଼ିଯାଏ, କେତେବେଳେ କୋଶ୍ଚିନ୍କୁ ନେଇକି ପ୍ରୋବ୍ଲେମ୍ ଆସେ, କିନ୍ତୁ ଏ ପ୍ରୋବ୍ଲେମ୍ଟା ଟିକେ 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 ନିଆରା। କ'ଣ ପାଇଁ କହିଲେ, ଏଠି ଅଭାବ ପଡ଼ିନି, ଏଠି ଏତେ ଅଧିକା ହେଇଯାଇଛି ଯେ ତାଙ୍କେ ନେଇକି ଫୋପାଡ଼ି ଦେଇଛନ୍ତି। ଆଉ କିଏ ଫୋପାଡ଼ିଛି ବୋଲେ ପ୍ରଶ୍ନ କଲାବେଳେ ମୁଁ କିଏ ପଚାରେ, ମୋ ଘରକୁ ଆପଣ ଆସିବେ, ମୋ ଘରର ଜିନିଷଟା ଭାଙ୍ଗିଦେବ, ତ ମୋତେ ଆପଣ ପଚାରିବେ ନା। ଯେତେବେଳେ ମୋତେ ପଚାରିଲେ ମୁଁ କହୁଛି ମୁଁ କିଏ ଭାଙ୍ଗିଛି, ଆମ ଘରକୁ କେଉଁ ଚୋର ପଶିବ ସିଏ ଭାଙ୍ଗି ଦେଇଥିବ ବୋଲେ ଏମିତିଆ କଥା ମାନେ ବୁଝିପାରୁନାହାନ୍ତି। ଖାତା ବହି କାହାର ଦାୟିତ୍ୱରେ, ଟିଚରମାନଙ୍କ ଦାୟିତ୍ୱରେ। ଟିଚରମାନେ କ'ଣ କହିଲେ କି ଆମେ ଆ କାର୍ଡ଼ଟା ଜାଣିନୁ, ଚୋର ବୋଧେ ଚୋରି କରି ନେଉଥିଲା, ତାଙ୍କେ ଫୋପାଡ଼ି ଦେଇ ପଳେଇଛନ୍ତି ନା, ଯେ ଚୋରି କରି ଯିଏ ନେଉଥିଲା ତାଙ୍କେ ଫୋପାଡ଼ି ଦେଇଯିବେ। ଆଉ ଚୋର ନେଇକି ଏଇ ଅଷ୍ଟମ ନବମ ଶ୍ରେଣୀର ବହିକି ନେଇକି କିସ କରିବ, ଠୁଙ୍ଗା ବନେଇ ବିକିବ, ବରା ପିଆଜି ଭଲ ଆଉ ଦେଖୁନାହାନ୍ତି, ଦେଖନ୍ତୁ ନିଜେ ଦେଖନ୍ତୁ। ଆଜ୍ଞା, ଇଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ କାର୍ଲାକଣା ରାୟଗଡ଼ାର ଦୃଶ୍ୟ। ଆଜ୍ଞା, ଏଠି ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କର ବହି ପଡ଼ିଛି ଯାଇକି କେଉଁ ଖାତରେ, ଆଉ ସେ କଥା ଯେତେବେଳେ ଉଠିଲା ସେତେବେଳେ ଟିଚରମାନଙ୍କର ମୁହଁ ଚୁପ, କିନ୍ତୁ ସ୍ଥାନୀୟ ଅଧିବାସୀ କିସ କହୁଛନ୍ତି ଶୁଣନ୍ତୁ। ହଜିବା ସାଙ୍ଗେ ସାଙ୍ଗେ କି କୁଲା ହେବା ସାଙ୍ଗେ ସାଙ୍ଗେ କହିବା କଥା ସଭାପତିକି ଏମିତି ହେଉଛି ବୋଲି, କ'ଣ ଏକ୍ସଚେଞ୍ଜ ନେଇଥାନ୍ତେ ନା, ସେଟା କହିବେନି ବୋଲି କାହାର ଦାୟୀ ଆଜ୍ଞା, ସେଟା ତାଙ୍କେ ଜାଣିଶୁଣି କରୁଛନ୍ତି ହେଲା। ଆଜ୍ଞା, ସିଏ କ'ଣ ଡିସିସନ୍ ନେବେ, ସିଏ କ'ଣ ପଦକ୍ଷେପ ନେବେ, ଏଠି ଆଜ୍ଞା ସବୁ ଦେଖିକି କଣା ଗୁଡ଼ିଆଠୁ ଏମାନେ ଉଖୁଡ଼ା ଖାଆନ୍ତି, ମାତ୍ର ସବୁ ଦେଖୁଥିବେ, ସବୁ ଜାଣିଥିବେ, ଧୀର ପଡ଼ି ରହିବେ, କ'ଣ ପାଇଁ ଆକ୍ସନ୍ ନଗଲେ ଦେହ କଷ୍ଟ ଲାଗିବନି। ଆଉ ଇଏ ତ ମିଡ଼ିୟମ ଓଡ଼ିଆ ମିଡ଼ିୟମ ପିଲାଙ୍କ କଥା, ତାଙ୍କେ ପଢ଼ିଲେ କେତେ ନ ପଢ଼ିଲେ କେତେ, ତା ଉପରେ ଆହୁରି ଗୋଟେ କଥା ଅଛି, ଏମାନେ ଆଦିବାସୀ ଶ୍ରେଣୀର ଲୋକ ରାୟଗଡ଼ାରେ ରହୁଛନ୍ତି, କିଏ ପଚାରିଯିବା, ପଢ଼ିଲେ ହେଲା ନ ପଢ଼ିଲେ ତାଡ଼ୁ ହେଲା, ଏତିକିରେ କଥା ସରିନି ଆଜ୍ଞା। ଏଇଠି ମ୍ୟାଡ଼ାମ ଜଣେ ବି କିସ କହିଲେଣି, ପାଠ ପଢ଼ିବା ବହିପତ୍ର ଯେଉଁ ବୁଦାମାନଙ୍କଠି ଫପଡ଼ା ଯାଉଛି, ତ ଏଇଟା ନିଶ୍ଚିତ ଭାବରେ ସେଇ ଟିଚରମାନଙ୍କର ଅବହେଳା। ଆଜ୍ଞା, ଏତେ ସବୁ ଯେତେବେଳେ ଘଟଣା ଘଟିଗଲା, ତାହେଲେ ଆମେ ଯାଇକି ଟିକେ ଯିଏ ଶିକ୍ଷା ବ୍ୟବସ୍ଥାରେ ଅଛନ୍ତି ଆମର ବଡ଼ ସାର୍, ମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନ ପଚାରିଲେ ହେବ କିଏ? ଆଜ୍ଞା, ଆମେ ପଚାରିଥିଲୁ, ଆଉ ସାର୍ ବି ଏଇ ବାବଦରେ ଜାଣିଛନ୍ତି, ଆଉ ସାର୍ କହୁଛନ୍ତି ଏଇ ବାବଦରେ ତଦନ୍ତ କରିବେ। କିନ୍ତୁ ମୁଁ ଗୋଟେ କଥା କହିବି, ସବୁବେଳେ ଯେମିତି ଏକା କହେ, ଏଇ ଯେଉଁ ତଦନ୍ତ ୱାର୍ଡ଼ଟା ମୋତେ କାହିଁକି ଭିତରୁ ସାଟିସ୍ଫେକ୍ସନ୍ ଦିଏନି, ଖାଲି ଏମାନେ କଥାକୁ କହିବାକୁ ମାତ୍ର ତଦନ୍ତ ଯୋଡ଼ି ଦେବେ, ମାତ୍ର ସେଇଟା କିଛି କାର୍ଯ୍ୟକାରୀ ହୁଏନି। କିନ୍ତୁ ଏଠି କେତେ କାର୍ଯ୍ୟକାରୀ ହେବ କି ନ ହେବ ସେଇଟା ମୁଁ ଜାଗ୍ରତ କରିକି ରହିବି ନିଶ୍ଚୟ, କିନ୍ତୁ ସାର୍ଙ୍କ କଥା ପଦେ ଶୁଣିବି। ଅଫିସର ଆମେ ସେଠି ପଠେଇଛୁ, ଆଉ ତଦନ୍ତ ସେ ସ୍କୁଲକୁ ଯାଇକରି ସେ କରିଛନ୍ତି, ଆଉ ରିପୋର୍ଟ ଆସିଲେ ସେ ଉପରେ ପଦକ୍ଷେପ ନେବୁ ଆମେ। ଆଜ୍ଞା, ଏକରେ ତ ଏମାନେ ଯାଇକି ବହୁତ ଦୂରରେ ରହୁଛନ୍ତି, ବଣ ପାହାଡ଼ରେ ରହୁଛନ୍ତି, ତାଙ୍କ ପାଖରେ ଆମର କଟକ ଭୁବନେଶ୍ୱର ଭଳିଆ କି ସ୍ମାର୍ଟ ସିଟି ଭଳିଆ ସବୁଯାକ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନି, କି ସେମାନଙ୍କ ପାଖରେ ଭରା ଭରା ପଇସା ନାହିଁ ଯେ ସେ ଯାଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ। କିନ୍ତୁ ତାପରେ ଯଦି ଆପଣମାନେ ତାଙ୍କ ଭବିଷ୍ୟତ ସହିତ ଏମିତି ଖେଳ ଖେଳୁଛନ୍ତି, ଦୟାକରି ଖେଳନ୍ତୁ ନାହିଁ, କାହିଁକି ନା ସବୁ ପିଲାଙ୍କର ପାଠ ପଢ଼ିବାର ବଡ଼ ମଣିଷ ହେବାର ଅଧିକାର ଅଛି, ଆଉ ସେଥିପାଇଁ ବହି, ପ୍ରପର ଟିଚର, ପ୍ରପର ପରିବେଶ ସବୁ ଆଜ୍ଞା ଲୋଡ଼ା, କିନ୍ତୁ ସେମାନେ ଏଥିରୁ ବଞ୍ଚିତ ହେଉଥିବା ଯୋଗୁଁ ସେମାନଙ୍କ ଭବିଷ୍ୟତଟି ଅନ୍ଧାର ହେଇଯାଉଛି, ତାର ରେସ୍ପନ୍ସିବିଲିଟି କିଏ ନେବ? ଆଜ୍ଞା, ଏଠି ବହିର ରେସ୍ପନ୍ସିବିଲିଟି ନେଇପାରୁନାହାନ୍ତି ଯେ ତା ପାଇଁ ବଡ଼ ଅଫିସର ତଦନ୍ତ କରିବାକୁ ଲାଗିଲେଣି, ଯାହାଙ୍କ ହାତରେ ଅଛି ସିଏ କହୁଛନ୍ତି ଚୋର ନେଇଯାଉଛି, ଅଭିଭାବକ କହୁଛନ୍ତି କି ଯେ ନା ଆମର ଜାଗ୍ରତ କରି ରଖିଛୁ ଯେ ଆମ ପିଲାମାନଙ୍କର ଭବିଷ୍ୟତ ସହିତ କିଏ ଖେଳିବେନି, ବଡ଼ ସାର୍ମାନେ ତଦନ୍ତ କରିବେ। କିନ୍ତୁ ଏତା ସବୁ ପରେ ବି ଗୋଟିଏ କଥା କହିବି, ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ମାତ୍ର ଠେଲି ହେଇଯାଉଛି, ହେଲେ କିଏ ଏହାକୁ ଉଦ୍ଧାର କରିବ ମୁଁ ଜାଣିପାରୁନି। କିସ ପାଇଁ କହିଲେ, ଏଠି ଆମର ବଡ଼ ବଡ଼ ଡେଙ୍ଗୁରା ପିଟନ୍ତି 5T ଯେଉଁମାନେ ସବୁ ସାର୍ମାନେ ଅଛନ୍ତି, କ'ଣ ପାଇଁ କହିଲେ, ଆମେ ଏ ସ୍କୁଲକୁ ଏତିକି ଚିକି ଚିକି କରିଦେବୁ, ପ୍ରାଇଭେଟ୍ ସ୍କୁଲ ପୁରା ଫିକା ପଡ଼ିଯିବ, ଯେଉଁ ତ ଫିକା ପଡ଼ିବ ଆମେ ଜାଣିଛୁ, ଅଧା କାନ୍ଥରେ ଭଙ୍ଗା କାନ୍ଥରେ ମାନେ ସିମେଣ୍ଟ ନେସିକି ସେ କବାଟ ଝୁଲି ପଡ଼ୁଥିବ, ଆଉ ଭିତରେ କିଛି ନଥିବ, ଏଡ଼େ ସୁନ୍ଦରିଆ ଚିକି ଚିକି ସ୍କୁଲ ହେଇଥିବ, କିନ୍ତୁ ଦେଖିଲା ବେଳକୁ ପାଠ ପଢ଼ିବା ପାଇଁକି ଟିଚର ନଥିବେ, ଏଇ ଅବସ୍ଥା ଆମ 5T। ଆଉ ଏମାନେ ଯେତେବେଳେ ଯାଇକି ଏତେ ୱିଣ୍ଟର ଏରିଆରେ ରହୁଛନ୍ତି, ଆଉ ତାଙ୍କ ସହିତ କିଛି ଘଟଣା ଘଟୁଛି, କୋଶ୍ଚିନ୍ ପେପର ଯାଇ ଫୋପଡ଼ା ହେଇଯାଉଛି, ୟା ପରେ ବି ସମସ୍ତେ ଚୁପ୍ ଅଛନ୍ତି, ଆଉ ସାର୍ ଆମକୁ କହିଲେ କି ଲଲିପପ୍ ଧଳେଇଲା ଭଳିଆ, ଆମେ ତଦନ୍ତ କରିଦେବୁ, ଆମେ ଅବଗତ ଅଛୁ, କେଉଁଠି ଥିଲେ, ଆଉ କେବେ କରିବେ, ଆଉ କେତେ ଦିନ,
କେତେ ଦିନ ଏମିତି ଏଇ ଶ୍ରେଣୀର ପିଲାମାନେ ଏତେ କଷ୍ଟ ପାଇବେ, ଏତେ ପ୍ରୋବ୍ଲେମ୍ ଫେସ୍ କରିବେ, ଆଉ ତାଙ୍କ ପାଠପଢ଼ାକୁ ନେଇକି ଆପଣମାନେ ଏମିତିଆ ବ୍ୟବସ୍ଥା କରିବେ? ଆଶା କରୁଛି ଏମିତି ଦୃଶ୍ୟ ଆଗକୁ ଆମକୁ ନ ଦେଖିବାକୁ ମିଳୁ। ଯଦି ଏମିତି କିଛି ଭିଡ଼ିଓ ଅଛି ଆପଣମାନଙ୍କ ପାଖରେ, ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ପଠାଇଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର୍‌ରେ। ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141। ପକ୍କା ଭିଡ଼ିଓ ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।